ମାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ 2026 ମସିହା ମଇ ମାସର ରାଶିଫଳ କହିବାକୁ ଯାଉଛି। ମେଷଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଗୋଟିଏ ପର୍ଯ୍ୟାୟ ମୁଁ କହିଛି ଆପଣମାନଙ୍କୁ। ବର୍ତ୍ତମାନ ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ମୁଁ କହୁଛି, ଆପଣ ସାଦରେ ଗ୍ରହଣ କରନ୍ତୁ। ତୁଳା ରାଶି ଭ୍ରମଣ ଯୋଗ ରହୁଛି। ଉଦରରେ ରୋଗ କିଛି ଦେଖିବାକୁ ପାଇବେ। ଦୈନ୍ୟତା ଭାବ ପ୍ରକାଶ ପାଇବାକୁ ଯାଉଛି। ଭୟ କିଛି ଲାଗିବ। 1 ତାରିଖରୁ 2 ତାରିଖ ଭିତରେ ଅର୍ଥ ଲାଭ ସହିତ ମିଷ୍ଟାନ୍ନ ଭୋଜନ କରିବାକୁ ଯାଉଛନ୍ତି। ଉତ୍ତମ ଆଚ୍ଛାଦନ ମିଳିବାକୁ ଯାଉଛି। କଳହ ଶୂନ୍ୟ ଜୀବନଯାପନ କରିବେ। ସାନ ଭାଇ ଓ ଅନ୍ୟାନ୍ୟ ଭ୍ରାତାଙ୍କ ସହ ସମ୍ପର୍କ ଭଲ ରହିବାକୁ ଯାଉଛି। ନିଜର ତେଜହୀନ ହେବାକୁ ଯାଉଛି। ଆଜ୍ଞାଦାନ କରିବେ। ପୁତ୍ର ଲାଭର ସୁଯୋଗ ମିଳୁଛି। କୌଣସି ନୂତନ କର୍ମରେ ନିଯୁକ୍ତି ମିଳିପାରେ। ଉତ୍ତମ ଭୂମି କିଣାକିଣି କରିବେ। ନୂତନ ଗୃହ ନିର୍ମାଣ କରିବାକୁ ଯାଉଛନ୍ତି। ଗୃହର ପରିଚ୍ଛଦ ଭଲ ରହିବାକୁ ଯାଉଛି। ସୌଭାଗ୍ୟବତୀ ସ୍ତ୍ରୀ ମିଳିବାକୁ ଯାଉଛି। ରିପୁ ଓ ରୋଗ ନାଶ ହେବାକୁ ଯାଉଛି। ମନ ସଦାସର୍ବଦା ବ୍ୟାକୁଳ ରହିବାକୁ ଯାଉଛି। କେହି ଜଣେ ବ୍ୟକ୍ତି ଜୀବନ ଉପାୟ ସମ୍ପର୍କରେ କିଛି ଉପଦେଶ ଆପଣଙ୍କୁ ଦେବେ। ଯଥେଷ୍ଟ ପରିମାଣରେ ସୁଖ ଉପଭୋଗ କରିବେ। ସମାଜରେ ପୂଜାର ପାତ୍ର ହେବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ହନୁମାନଙ୍କର 40 ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ। ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶି ଶତ୍ରୁମାନେ ନାଶ ହେବାକୁ ଯାଉଛନ୍ତି। ରୋଗ କଷ୍ଟ ଦୂରୀଭୂତ ହେବାକୁ ଯାଉଛି। 1 ତାରିଖରୁ 2 ତାରିଖ ଭିତରେ ଶ୍ରମ ବିଫଳ ହେବ। ବ୍ୟୟର ପରିମାଣ ବଢ଼ିବାକୁ ଯାଉଛି। ନିଜର ଓ ପରିବାର ବର୍ଗରେ ଶାରୀରିକ ଅସୁସ୍ଥତା ରହିବ। ଶତ୍ରୁମାନେ ବିନାଶ ହେବେ। ଅଧିକାଂଶ କ୍ଷେତ୍ରରେ ବିଜୟ ଲାଭ କରିବାକୁ ହେବ। ସୌଭାଗ୍ୟ ଉଦୟ ହେବା ସହିତ ଉନ୍ନତି ଲାଭ କରିବେ। କୌଣସି ବନ୍ଧନରେ ପଡ଼ିପାରନ୍ତି। ଶୋକାକୁଳ ହେବାର ଅନୁମାନ କରାଯାଉଛି। କୌଣସି ଆଡ଼େ ଯାତ୍ରାରେ କିଛି ମାର୍ଗ କ୍ଲେଶ ଉପଭୋଗ ହେବ। ପୁତ୍ର ପକ୍ଷେ ଖରାପ କିଛି ହେବାକୁ ଯାଉଛି। ଧନ ହାନି ହେବ। କଳହରେ ଲିପ୍ତ ରହିବେ। ଦେହ ପୀଡ଼ା ସହିତ ମନ ପୀଡ଼ା ରହିବ। ଯଶ ହାନି ହେବାକୁ ଯାଉଛି। ପୂଜାର ପାତ୍ର ହେବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ଶିବ ଭଗବାନଙ୍କର ଶିବାଷ୍ଟକ ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ। ଶୁଭ ଫଳ ପ୍ରାପ୍ତ କରିବେ। ଧନୁ ରାଶି ଶତ୍ରୁତା ବଢ଼ିବାକୁ ଯାଉଛି। ନାନା ପ୍ରକାର ରୋଗରେ ପୀଡ଼ିତ ହେବାକୁ ଯାଉଛନ୍ତି। 1 ତାରିଖରୁ 2 ତାରିଖ ଭିତରେ ସୁଖ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ମିଠା କଥା ଗୁଡ଼ିଏ ଶୁଣିବାକୁ ପଡ଼ିବ। ରକ୍ତଜନିତ ପୀଡ଼ା କିଛି ଉପଭୋଗ କରିବେ। ଜ୍ୱର ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ପୁତ୍ର ଓ ସ୍ତ୍ରୀଙ୍କର ସହ କଳହ ହେବାକୁ ଯାଉଛି। ସ୍ତ୍ରୀ ସୁଖରେ ଅସମର୍ଥ ହେବାକୁ ପଡ଼ିବ। ଭୋଜନ ସୁଖପ୍ରଦ ହେବ। କୁସୁମାଦି ଭୋଗ ହେବାକୁ ଯାଉଛି। କୌଣସି ଯାନ କିଣି ପାରନ୍ତି। ମୁଖରୁ ଉତ୍ତମ ବଚନ ବାହାରିବ। ସ୍ତ୍ରୀ ହେତୁ କିଛି ଦୁଃଖ ଭୋଗିବାକୁ ପଡ଼ିବ। ଅସାଧୁ କାର୍ଯ୍ୟରେ ମନ ଗଳିପାରେ। ସ୍ୱଭାବ ସର୍ପତୁଲ୍ୟ ହେବ। ମନରେ ଶାନ୍ତି ରହିବ ନାହିଁ। କିଛିଟା ଧନ ଲାଭ ସହିତ ମାଲ ଲାଭ ମଧ୍ୟ ହେବାକୁ ଯାଉଛି। ବାଟରେ ଘାଟରେ ବା ନିଜ ଗୃହରେ ସର୍ପ ଦେଖିବାକୁ ପାଇବେ। ଅଶୁଭତ୍ୱ ଦୂର ପାଇଁ ମା ତାରା ଦେବୀଙ୍କୁ ଶ୍ଵେତ ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ। ଶୁଭ ଫଳ ପ୍ରାପ୍ତ କରିବେ। ମକର ରାଶି ଶାରୀରିକ ଅସୁସ୍ଥତାରେ ଅର୍ଥ ହାନି ଘଟିବାକୁ ଯାଉଛି। ରୋଗରେ ଭୋଗରେ ହାନି ଘଟିବ। 1 ତାରିଖରୁ 2 ତାରିଖ ଭିତରେ କର୍ମର ସିଦ୍ଧି ଘଟିବାକୁ ଯାଉଛି। ପ୍ରାୟତଃ ଅନେକ କାର୍ଯ୍ୟ ସମ୍ପାଦନ କରିବେ। ଚଉର ଓ ଅବିବାହିତଙ୍କ ହେତୁ କିଛି ଲାଭ ହେବାକୁ ଯାଉଛି। କେତେକ ସ୍ଥାନରେ ଅନ୍ୟର ଆଜ୍ଞା ପାଳନ କରିବାକୁ ବାଧ୍ୟ ହେବେ। ନିଜର ସ୍ୱକୁଟୁମ୍ବର ବୃଦ୍ଧି ଘଟିଥାଏ। ଧନ ମଧ୍ୟ ମିଳିଥାଏ। ମିତ୍ରମାନଙ୍କ ସୌଭାଗ୍ୟ କଷ୍ଟ ଦେଇଥାଏ। ଅର୍ଥାତ୍ ପରର ସୁଖରେ ଦୁଃଖିତ ହେବାକୁ ପଡ଼ିଥାଏ। ଯେତେ ସୁଖରେ ରହିଲେ ମଧ୍ୟ ଶାନ୍ତି ଆସେ ନାହିଁ। ଗୁରୁଦେବ ପରିତୋଷ ଲାଭ କରିଥାନ୍ତି। ପୁତ୍ର ଓ ଧନାଦି ଲାଭ ହୋଇଥାଏ। ମିତ୍ର ଲୋକଙ୍କର ସାହାଯ୍ୟ ଓ ସହାନୁଭୂତି ଯଥେଷ୍ଟ ମିଳିଥାଏ। ଶତ୍ରୁ କ୍ଷୟ ହୋଇବାକୁ ଯାଇଥାନ୍ତି। ଶତ୍ରୁମାନଙ୍କର ଭୟ ଆପଣଙ୍କ ପ୍ରତି ବହୁତ ରହିଥାଏ। ଯାନବାହନ ପ୍ରାପ୍ତି ହୋଇଥାଏ। ନୂତନ ଗୃହାଦି ଲାଭ ହୋଇଥାଏ। ଶେଷ ପର୍ଯ୍ୟାୟରେ ରୋଗ ନାଶ ହୋଇଥାଏ। ପକେଟରେ ପଇସା ପତ୍ର କିଛି ନେଇ ଦୂର ବାଟ ଯାତ୍ରା କରି ତାହା ଖର୍ଚ୍ଚ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଥାଏ। ନିଜର ସ୍ତ୍ରୀଙ୍କର ଅସୁସ୍ଥତା ଲାଗି ରହେ। ପେଟରେ ଯନ୍ତ୍ରଣା କିଛି ଅନୁଭବ କରିବେ। ଅଶୁଭତ୍ୱ ଦୂର ପାଇଁ ମା କାଳୀଙ୍କର ମନ୍ତ୍ର ଜପ ପ୍ରତିଦିନ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ। କୁମ୍ଭ ରାଶି ସ୍ଥାନ ପ୍ରତି
स्थान प्राप्ति घटिथाय बहुत धन प्राप्ति हुए आनंद मिलिथाय प्रातः अनेक स्थान रे मंगल घटिथाय 1 तारिख रु 2 तारिख भितर श्रम अधिक रहिबाकु जाउछि निजर चंचलता प्रकाश पाइबो राजशत्रु रहिबाकु जाउछंती अग्नि और चौर हेतु को क्लेश किसी उपभोग करिवे संपद और भूषण प्राप्त होगाकु जाउछंती नूतन वस्त्र धारण मध्य करिवे पुत्र लाभर समय आसीछि निजर समाज रे पूज्य सम्मान मिलिथाय शक्ति सम्मान मध्य हेबे सुखहीन और बलहीन होगाकु पड़े जेते अर्जन कले मध्य बाउंशपत्र जल न रहिबा परि धन रही न थाए देह पीड़ा सहित मन पीड़ा रहिबाकु जाउछि स्त्रींकर शारीरिक असुस्थता लगी रद्वारा कि पैसा पत्र खर्च हो अशुभता दूर पाई प्रतिदिन हनुमान सिंदूर मथारे धारण करंतु निश्चित अशुभत्व दूर हो शुभ फल प्राप्त करेंगे मीन राशि धन नाश होगाकु जाउछि सुख मध्य नष्ट हो कौन स्थान रे ठकामी क्षति पड़े 1 तारिख रु 2 तारिख मध्य क्लेश और देह पीड़ा मन रे भय मध्य लगे कौन शुभ काम अशुभ सृष्टि होगाकु जाउछि धर्म मार्ग प्रति आसक्ति बढ़ाक जाउछि धन किसी कौन संस्था को दान करि पारंती आउ मध्य धन किसी लाभ हो बहु क्लेश भोग करने को पड़ो बंधु मान हेतु विपद किसी भोग करने को पड़ो अशांति दिन कटवाक जाउछि संपद और भूषण प्राप्त होगाकु जाउछंती शत्रु विनाश हेबे विष और अग्नि हेतु को क्षति स्वजन ठारू वियोग आत्मीय लोकर मृत्यु परदेश भ्रमण इत्यादि घटवाक जाउछि धन सहित मान और जश हानि हेब बहु कष्ट पाइबाकु जाउछंती उत्तम स्त्री भोग करने जाउछंती शुभ फल किसी प्राप्त करेंगे अशुभत्व दूर पाई हनुमान को गोटा फल समर्पण करंतु निश्चित अशुभत्व दूर हो शुभ फल प्राप्त करेंगे प्रिय भ्राता ओ भगिनीगण मु आज आपण मानू तुला राशि ठारू मीन राशि पर्यंत राशिफल कहली मु वर्तमान विदाय नौछि आपण को अन्य पर्याय भेट हो जय बजरंग बली।